ये कोगा बुढ़ी देखा नाच टिके टिके नाच नाच टिके मुंह देखा नाच मुंह दादा बुझुने ଆଠା ବର୍ତ୍ତମାନ ABCD କହିଲ खत्म ଆଠା ସେଇଟା କୋଉଠି ମାରିବ ଧୈର୍ଯ୍ୟ କଣ ହେଟା बाय बाय ସେଇଟା କଣ टाटा ଧୈର୍ଯ୍ୟ गुड बाय गया ଏଟା କୋଉଠି ମାରନ୍ତି ଉଠରେ ଏଟା ମାଇଲେ କଣ ହବ कितने तेजस्वी लोग हैं हमारे पास कितने शानदार विचार रखते हैं जी और कुछ लोग मनोरंजन भी करवाते हैं ବସି ପଡିବ ଖରା ରାଇଜା ବସ ଦେଖନ୍ତୁ ଇଏ ବର୍ତ୍ତମାନ ଜଣେ ଶାଶୁ ବୋହୂମା ଟିକେ ମୁହଁ ଦେଖାନ୍ତୁ ଆଜ୍ଞା ହେଲେ ବୋପା ଇଏ କୋଉ ଗାଁ ଶାଶୁ ମା ଓହୋ ହଉ ନାଚ ହବ ନାଚ ହବ ନାଚ କର ହଁ ହଁ ଆଇନି କଣ ମୁହଁ ମୋଡୁଛ ଏଟା କାହା ନୁଗା ଏ ମେଡିସିନ ଥୋଇଦିଅ ଏଟା କାହାର ଏ ଥୋଇଦିଅ ଏଟା ମାର ଆଚ୍ଛା ଏଟା କୋଉଠି ଯାଇନି ବର୍ତ୍ତମାନ ଲୁଗା ପିନ୍ଧାଟା ପୁରୀ ଯାଇନି କି ପୁରୀ ନନାଙ୍କ ଯାଇନି ଆଉ